କାହ୍ନାଇ ତମର କଣ ଦେଖା ନାହିଁ? ଏମିତି କାମରେ ଟିକେ ବ୍ୟସ୍ତ ଥିଲି ଆଉ। ସାଙ୍ଗ ତୁ ମନ୍ଦିର କାହିଁ ବସିଛୁ? ଆରେ ନାଇଁ ରେ ସାଙ୍ଗ, ଏ ଜେଜେଙ୍କ ଦେହଟା ସଦାବେଳେ ଖରାପ, ମେଡ଼ିକାଲ ନେବାକୁ ପଡ଼ୁଛି। ପାଖାପାଖି ତ ଭଲ ମେଡ଼ିକାଲ ନାହିଁ, ଯାହା ହେଲେ ବି ଭୁବନେଶ୍ୱର ନେବାକୁ ପଡ଼ୁଛି। ଯାହା ତ ମେଡ଼ିସିନ ଖର୍ଚ୍ଚ ହେଉଛି ଏ ଯିବା ଆସିବାରେ ବା ଅଧେ ପଇସା ଚାଲିଯାଉଛି। ସେଇଆ ନୁହଁ ଆଉ କଣ, ଗାଁ ଆଖପାଖ ତ ଭଲ ମେଡିକାଲ ଟିଏ ନାହିଁ, ପ୍ରାୟ ଲୋକଙ୍କ ତ ସେଇ ଅସୁବିଧା ହଉଛି। ଆରେ କାଲି ଆମ ଗାଁକୁ ମେଡ଼ିକାଲ କ୍ୟାମ୍ପ ଆସୁଛି ବା, ଚାଲୁନ କାଲି ସମସ୍ତେ ସାହାଯ୍ୟ କରିବା। ଆଉ କାଲି ମତେ କୋଉଠି ସମୟ ହବ? ଘଣ୍ଟାଟେ କ'ଣ ସମୟ ଦେଇପାରିବୁନୁ? କାଲି ଯଦି ସମସ୍ତେ ମିଶିକି ସହଯୋଗ କରିବା, ଆମ ଗାଁରେ କେତେ ଲୋକ ମାଗଣା ଚିକିତ୍ସା ପାଇବେ କହିଲ? କାଲି ସମସ୍ତେ ଯିବଟି? ଆମର କିଏ ମେଡିକାଲ କ୍ୟାମ୍ପ ଯିବ? କାଲି ଗୋଟେ ନୂଆ ଫିଲ୍ମ ରିଲିଜ ହବ, ଆମେ ଦେଖିବାକୁ ଯିବୁ। ମୋର ମେଡିକାଲ କ୍ୟାମ୍ପ କିଏ ଯିବ? ମୁଁ କଣ ଡାକ୍ତର ହେବି ନା କଣ? ଏମିତି କେତେ ଲୋକଙ୍କୁ ସାହାଯ୍ୟ କରିବି। ଆରେ ପିଣ୍ଟୁ, ପରଦିନ ରାତିରେ ମୋତେ ଫୋନ କରିଥିଲୁ, କହିଲୁ ଦାଦାଙ୍କ ଦେହ ଖରାପ, କୋଉ ମେଡିକାଲ ନେବୁ ଜାଣିପାରୁନଥିଲୁ, କହିଲୁ ପାଖରେ ଭଲ ମେଡିକାଲ ନାହିଁ। ଆଜି ଯଦି ମେଡିକାଲ କ୍ୟାମ୍ପ ଗୋଟେ ହଉଛି ଗାଁରେ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ହଁ ଭାଇ ଠିକ କଥା, କାଲି ଆମେ ସମସ୍ତେ ମେଡିକାଲ କ୍ୟାମ୍ପରେ ସହଯୋଗ କରିବା ଆଉ। ହଉ ତାହେଲେ ସମସ୍ତେ ଯିବା ଆଉ।